ଆନିମେସନ୍ ମେନୁ ପରେ ଆସୁଛି ସ୍ଲାଇଡ୍ ସୋ ମେନୁ। ଏ ହେଉଛି ଫାଇନାଲ୍ ପ୍ରେଜେଣ୍ଟେସନ୍। ଆପଣ ସ୍ଲାର୍ଜ ସ୍ଲାଇଡ୍ ସୋ କରିପାରିବେ ଫ୍ରମ୍ ଦ ବିଗିନିଂ, ମାନେ ପ୍ରଥମ ସ୍ଲାଇଡ୍ରୁ ଆନିମେସନ୍ ଦେଖେଇବ। ଫ୍ରମ୍ କରେଣ୍ଟ ସ୍ଲାଇଡ୍ କରିଲେ ଯେଉଁ ସ୍ଲାଇଡ୍ ସିଲେକ୍ଟ କରିଥିବେ ସେହି ସ୍ଲାଇଡ୍ରୁ ଆପଣଙ୍କର ଆନିମେସନ୍ଟା ଦେଖେଇବ। କିମ୍ବା କଷ୍ଟମ୍ ସ୍ଲାଇଡ୍ ସୋ କରିପାରିବେ, ଯେଉଁଠି ଆପଣ ସେଟ୍ କରିପାରିବେ ଯେ କେଉଁ କେଉଁ ଫ୍ରେମ୍ ଆସିବ ସେହି ଅନୁସାରେ ଆନିମେସନ୍ ଦେଇପାରିବେ। ନର୍ମାଲି ଫ୍ରମ୍ ବିଗିନିଂରେ ହିଁ ସ୍ଲାଇଡ୍ ସୋ ଦିଆଯାଏ। ସେଟ୍ଅପ୍ ସ୍ଲାଇଡ୍ ସୋ, ଏ ହେଉଛି ସ୍ଲାଇଡ୍ ସୋର ସେଟିଂ। ଏଇଟା ସବୁ କମ୍ପ୍ୟୁଟରରେ ବାଇ ଡିଫଲ୍ଟ ସେଟ୍ ହୋଇକି ଥାଏ, ଏଇଟା ଚେଞ୍ଜ କରିଲେ ଆପଣଙ୍କ ଅସୁବିଧା ହେବ। ତ ଏଇ ସେଟ୍ଅପ୍ ସେଟିଂସ ଗୁଡ଼ା ଚେଞ୍ଜ କେବେ କରିବା କଥା ନୁହେଁ। ମନିଟର୍ସ, ଏଇଟା ବି ସବୁ ବାଇ ଡିଫଲ୍ଟ ସେଟିଂସ, ଏଇ ଅପସନ୍ସ ଗୁଡ଼ା କିଛି ଚେଞ୍ଜ କରିବେନି। ଏଇଟା କମ୍ପ୍ୟୁଟର ଟୁ କମ୍ପ୍ୟୁଟର ହିଁ ଚେଞ୍ଜ କରାଯାଏ, ଯେଉଁଟା କମ୍ପ୍ୟୁଟର ବାଇ ଡିଫଲ୍ଟ କରିଦେଉଛି। ତ ଏଇଟା ବର୍ତ୍ତମାନ କିଛି ଚେଞ୍ଜ କରିବାର ନାହିଁ। ଆପଣ କେବଳ ସ୍ଲାଇଡ୍ ସୋରେ ଫ୍ରମ୍ ବିଗିନିଂ କିମ୍ବା ଫ୍ରମ୍ ସ୍ଲାଇଡ୍ ସୋ ୟୁଜ୍ କରିବେ। ରିଭ୍ୟୁ, ରିଭ୍ୟୁ ଜିନିଷରେ ସ୍ପେଲିଂ, ଥିରାସସ୍, ଟ୍ରାନ୍ସଲେଟ୍, ଲାଙ୍ଗୁଏଜ୍, ଏହିସବୁ ଅପସନ୍ସ ଆପଣଙ୍କୁ ମାଇକ୍ରୋସଫ୍ଟ ୱାର୍ଡ଼ରେ ପଢ଼ା ହେଇଛି। ତ ସେହି ଅପସନ୍ ଯାହା ରିଭ୍ୟୁରେ ଏଇଠି ବି ସେମ୍। ଭ୍ୟୁ ମେନୁ, ଏଇଟା ବି ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ରେ ପଢ଼ା ହେଇଛି। ଏଇଠି ଗୋଟେ ଏକ୍ସଟ୍ରା ଅପସନ୍ସ ଆପଣ ଜାଣିବେ ପ୍ରେଜେଣ୍ଟେସନ୍ ପାଇଁ, ଯାହାକୁ କୁହନ୍ତି ସ୍ଲାଇଡ୍ ମାଷ୍ଟର। ତ ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ।